ଟିଟିଲାଗଡ଼ जननायक ଭାବେ ପରିଚିତ ଆମ ପ୍ରିୟ ନେତା ସୁରେନ୍ଦ୍ର ସିଂ ଭୋଇ ମାନବିକତାରେ ବିଶ୍ୱାସ କରୁଥିବା ଜଣେ ସରଳ ଲୋକ ଅଟନ୍ତି। ପିଲାଦିନରୁ ଜିମ୍ ଓ ବଡି ବିଲ୍ଡିଂରେ ତାଙ୍କର ରୁଚି ଅଛି ଓ ସେ ଅନେକ ଟାଇଟଲ ଯେମିତିକି ମିଷ୍ଟର ଇଣ୍ଡିଆ ଓ ମିଷ୍ଟର କଳିଙ୍ଗ ଭାବେ ପୁରସ୍କୃତ ହୋଇଛନ୍ତି, ଯାହା ଆମ ଅଞ୍ଚଳ ପାଇଁ ଏକ ଗୌରବର କଥା। ସେ 3 ଥର MLA ହୋଇ ଥରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ତାଙ୍କ କାର୍ଯ୍ୟକାଳରେ ସେ ଆମ ଅଞ୍ଚଳବାସୀଙ୍କ ପାଇଁ ଅନେକ ଉନ୍ନତିମୂଳକ କାମ କରିଥିଲେ। ଗତ 5 ବର୍ଷରେ ଆମର ଯେତେ ବିପତ୍ତି ପଡ଼ିଥିଲା, ତାହା କୋରୋନା ହେଉ, ଚାଷୀଙ୍କ ସମସ୍ୟା ହେଉ କି ବ୍ୟକ୍ତିଗତ ସମସ୍ୟା ହେଉ, ବର୍ତ୍ତମାନ ସାଂସଦଙ୍କ କେବେ ଦେଖା ମିଳିଲା ନାହିଁ। ସେ କେବଳ 5 ବର୍ଷରେ ଥରେ ଭୋଟ ମାଗିବା ପାଇଁ ଦିଲ୍ଲୀରୁ ଓଡ଼ିଶା ଆସନ୍ତି। ଆମକୁ ଦରକାର ଜଣେ ପ୍ରତିନିଧି ଯିଏ ଲୋକଙ୍କ ପାଇଁ ତାଙ୍କ ହୃଦୟ ସବୁବେଳେ ଖୋଲା ରଖିଥିବେ। ଏପରି ନେତା ହେଉଛନ୍ତି ଆମ ସୁରେନ୍ଦ୍ର ସିଂ ଭୋଇ। मोर घर भी खुला आपण लगे और दिल भी खुला आपण लगे। आपण मैंने जन निर्देश देवे मुझे निश्चित भाव में अक्षर रखी पालन करमी एटा मुझे प्रतिश्रुति दूचे। गत 5 वर्षरे आम अंचलर समस्या और लोकंकर स्वर दिल्ली रे पहुंची पारि नाही। लोकंक मौलिक अधिकार लड़ाई करिबा पई वर्तमान सांसद गत 5 वर्षरे हताश करिसंती। समय आसीछि सुरेंद्र को चयन करिबा पई, जिए धाड़ी रे थिबा शेष व्यक्ति पई मध्य स्वर उठेबे। आमे अनेक अन्य नेता को सुजोग देइछु, किंतु एथर माटीर पुओ को थरे सुजोग देबा। निज जीवन को लोकंक सेवारे समर्पित करिथिबा सुरेंद्र सिंह भोई को आसंतु गोटे सुजोग देबा। पूरा पल्ली आरंभ कर दिल्ली तक आपनकर आवाज में नेकर पहुंचा में